ଜୟ ଜଗନ୍ନାଥ ସାଙ୍ଗମାନେ। ଚଲନ୍ତୁ ଆଜି ସକାଳୁ ସକାଳୁ ଦେଖିଲା ସେ ବର୍ଷା ଛାଡ଼ିଛି। 4 ଦିନ ବର୍ଷା ହେଲା ପରେ ଛାଡ଼ିଛି। ଏ ଭେଣ୍ଡି ଯେଉଁ କାକୁଡ଼ି ଡଙ୍କ ସବୁ ସିଧା କଲି। ଏସବୁ ଡଙ୍କ ପାଣିକି ସବୁ ପଳେଇ ଆସିଥିଲା, ସବୁ ଡଙ୍କ ସିଧା କଲି। ଦେଖନ୍ତୁ ପୁରା ବାରି ଯାକ ଡଙ୍କ ସିଧା କରିବାକୁ ପଡ଼ିଲା। ସେମ୍ ବୋଦି ଡଙ୍କ ବି ସିଧା କରିବାକୁ ପଡ଼ିଲା। ଡଙ୍କ ସିଧା କଲା ବେଳେ ଗୋଟେ ଜିନିଷ ଦେଖିଲି, ଡଙ୍କକୁ ଏତେ ହାଲକେଇ କରିବାକୁ ପଡ଼ୁଛି, ନହେଲେ ସବୁ ଯାକ ଡଙ୍କ ଭାଙ୍ଗି ଯାଉଛି। ସବୁ ଯାକ ବୋଦି ଗଛ ବି ଡଙ୍କ ପଡ଼ିବାକୁ ପଡ଼ିଲା। ଚାଲନ୍ତୁ ଦେଖିବେ ବାଇଗଣ ଗଛ, 1000 ବାଇଗଣ ଗଛ ଆଣିଥିଲି। 1000 ବାଇଗଣ ଗଛ ସେ ବର୍ଷାରେ ପୋତି ଦେଇଥିଲେ। ଦେଖନ୍ତୁ ଗୋଟେ ହେଲେ ଗଛ ବି ମରିନି, ସବୁ ଯାକ ଗଛ ବଞ୍ଚିଛି। ମୁଁ ଭାବିଲି କେତେଟା ଗଛ ମରିଯିବ ବୋଲିକା। ସବୁ ଜାଗା ଆପଣଙ୍କୁ ଦେଖାହେଉଛି ନା ଦେଖାହେଉନି ମୁଁ କହିପାରିବିନି। ଏଠି ଦେଖନ୍ତୁ ସବୁ ଯାକ ବାଇଗଣ ଗଛ ପୋତି ଦେଇଛି। ଆଉ ଏତିକ ଜାଗା ରହିଲା ଦେଖିବା କ'ଣ ହେଉଛି। ଆମ ଗାଁର ଠାକୁର ଅଛନ୍ତି, ପୁରା ପ୍ରଖ୍ୟାତ ଠାକୁର ହେଉଛି ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ମୁଁ ଫାଷ୍ଟ ବାରିରେ ଯେଉଁ ଆପଣଙ୍କୁ ଦେଖିଥିଲି ରଜନୀଗନ୍ଧା ଫୁଲ ହେଇଛି, ଦେଖୁଛି ଆପଣଙ୍କୁ। ଫୁଲଟା ପୁରା ମସ୍ତ ଭାବରେ ଫୁଟିଗଲାଣି ବି। ଏଇଠି ଟୋଟାଲ୍ କଢ଼ଟା ଫୁଟିଗଲେ କାଲି ସୋମବାର ଅଛି, ନେଇକି ଠାକୁରଙ୍କୁ ଦେଇଦେବି। ମଣ୍ଡା ଫୁଲ ବି କେତେଟା ଫୁଟିଛି, କାକୁଡ଼ି ବି ହେଇଛି ଏଠି ସେଠି ଆପଣଙ୍କୁ ଦେଖାଉଛି ନା ଦେଖନ୍ତୁ। ଏସବୁ ପ୍ରଥମ ଫସଲ, ମାନେ ପ୍ରଥମରେ ଯାହା ଅମଳ ହେବ ନେଇକି ଠାକୁରଙ୍କୁ ଦେବି। ବର୍ଷା ଛାଡ଼ିଛି, ଭେଣ୍ଡି ଗଛ ଗୁଡ଼ାକ ପିଡ଼ିଆ ଦେଇକି ଟିକେ ଗୋଡ଼ାଗୋଡ଼ି କରିଦେବି। ବାସ୍ ଏମିତି କିଛି ଆଉ।